ଅତି ସୁନ୍ଦର ଲାଗୁଛି, ଅତି ଆନନ୍ଦ ଲାଗୁଛି। ଶ୍ରୀ ସ୍ୱୟଂ ବିଷ୍ଣୁ ଜଗତନାଥ ଜଗନ୍ନାଥ ଆମକୁ ରାତି ଚାରିଟାରୁ ଉଠାଇ କେତେ ଦୁଃଖ କଷ୍ଟ ଛାଡ଼ି ବିଘ୍ନ ବିରାଜ ଆଚରଣ କରି ଆଉ ଆମେ ଘରୁ ବାହାରୁଛୁ। ଜଗତନାଥ ଜଗନ୍ନାଥକୁ ଆମେ କେମିତି ଦର୍ଶନ କରିବା, ତାଙ୍କୁ ଅନୁଭବ କରିବା, ଜୀବନରେ ଆଉ ତ କିଛି ନାହିଁ। କେବଳ ସେ ହେଉଛନ୍ତି ପରମ ବ୍ରହ୍ମ, ପରମ ରୂପୀ ନରନାରାୟଣ, ତାଙ୍କୁ ଦର୍ଶନ କଲେ ପାପ ପୁଣ୍ୟରୁ ଉଦ୍ଧାର କରିବା। ସେ ଆଜ୍ଞା ଦେଖନ୍ତୁ, ଯେତେବେଳେ କାଳିଆଙ୍କ ପାଖକୁ ଆସୁଛନ୍ତି, ଅତି ବର୍ଷା ହେଲା, ଏତେ ଭୀଷଣ ବର୍ଷାରେ ବି ଭକ୍ତମାନଙ୍କର ଏଇଠି ସେ ଆବେଗରେ ଅପେକ୍ଷାରେ ଥିଲେ ସକାଳେ ଆସି ପହଞ୍ଚିବେ। ବର୍ତ୍ତମାନ ଯଦି କହିବା ରାସ୍ତା ବି ଦେଖାଯାଉନି, ଅନ୍ୟପକ୍ଷରେ କାଳିଆଙ୍କ ପାଖରେ ପହଞ୍ଚିବା, କାଳିଆଙ୍କ ପାଖରେ ପହଞ୍ଚି ପୁଣ୍ୟର ମାସ କାର୍ତ୍ତିକ ମାସରେ କାର୍ତ୍ତିକ ମାସର ପାଳନ କରିବା, ମହିଳାମାନେ ଏଠି ପହଞ୍ଚିବା, ତା ସହିତ ଏଠି କାଳିଆଙ୍କୁ ଦର୍ଶନ କରିବା, ଦ୍ୱାର ଫିଟାକୁ ଅପେକ୍ଷା କରିବା, ମଙ୍ଗଳ ଆଳତୀ କେମିତି ଗ୍ରହଣ କରିବା, ଏଇସବୁ ବ୍ୟବସ୍ଥା ଭିତରେ ଯଦି ଆସିଥାନ୍ତି କ'ଣ କହିବେ, କ'ଣ କହିବେ? ଜୟ ଜଗନ୍ନାଥ। ବର୍ଷା କୁଡ଼ି ସତ୍ୱେ ବି ଆମର ଭକ୍ତମାନଙ୍କ ସମାଗମ ସତ୍ୱେ ବି ଆମର ମଙ୍ଗଳା ଆଳତୀ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ହେଉଛି। ଆଉ ଏ ବର୍ଷା ବିଭାଗ ଯେତେବେଳେ ଆପଣଙ୍କର ଆସିଥାନ୍ତି, କେତେବେଳେ ବାହାରିଥାନ୍ତି ପୁଲିସ ବିଭାଗ କର୍ମଚାରୀ, କେତେ କର୍ମଚାରୀ ଆସିଥାନ୍ତି, ହରିହର ନାମ ଧରିକି ଏଠିକି ଆସିଛନ୍ତି, ତାପରେ ଏଠି ନେତ୍ର ଦର୍ଶନ କରିଥାନ୍ତି, ଏଇ ଯେଉଁ ପରମ୍ପରା ଆପଣଙ୍କର ପୁଲିସ ବିଭାଗର କେତେ ବର୍ଷ ଚାଲିଛି? ପୁଲିସ ବିଭାଗର ସଂକୀର୍ତ୍ତନ ମଣ୍ଡଳୀ ଆମର ଆଜିକୁ 50 ବର୍ଷ ହେଲା। ରାଉଳ ତ୍ରିନାଥ ମନ୍ଦିର ଆରମ୍ଭ କରିକି ମୁତାଲା ମନ୍ଦିର, ଲୋକନାଥ ମନ୍ଦିର, ପୋଲିସ ରାମ ମନ୍ଦିର ଏବଂ ବସ୍ଷ୍ଟାଣ୍ଡ ଶିବ ମନ୍ଦିର, ଆଖଣ୍ଡଳ ମନ୍ଦିର, ରାମ ମନ୍ଦିର, ଆଉ ଲାଷ୍ଟକୁ ଆସି ଆମର ଜଗନ୍ନାଥ ମନ୍ଦିର ମଙ୍ଗଳ ଆଳତୀ ସରିଲା ପରେ ଆଉ ଥରେ ପଚିଲା ସାଇ ହନୁମାନ ମନ୍ଦିର ଦେଇ ଆଉ ଲାଷ୍ଟ ଶିବ ମନ୍ଦିରରେ ଆମର ଆଳତୀ ସମାପ୍ତ କରି ଆମେ ନିଜ ନିଜ କର୍ତ୍ତବ୍ୟରେ ଆମେ ଯୋଗ ଦେଉଛୁ। ଦେଖୁଛନ୍ତି ଆଲୋକ, ଯେହେତୁ ଏଇଠି ନା କୌଣସି ବିଭାଗ ଅଧିକାରୀ କଥା କହିବା, ନା କୌଣସି ମାଆଙ୍କ କଥା କହିବା, ଯାହା ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରିକି ଏଇଠି ମହିଳାଠୁ ଆରମ୍ଭ ସମସ୍ତଙ୍କର ଏଇଠି ଯେହେତୁ ଭିଡ଼ ଜମିଥାଏ, ଇଏ ଯେଉଁ 50 ବର୍ଷର ଗୋଟିଏ ପ୍ରତ୍ୟେକ ମନ୍ଦିରର ପୂର୍ତ୍ତି କହିପାରେ, ଅନ୍ୟପକ୍ଷରେ ଯେହେତୁ ଇଏ ହେଉଛି ପୁରାତନ ମନ୍ଦିର ସାବର ଶ୍ରୀକ୍ଷେତ୍ର, ସବରମାନଙ୍କର କ୍ଷେତ୍ର, ଯେହେତୁ କାର୍ତ୍ତିକ ମାସରେ ଯେହେତୁ ପୁଣ୍ୟତିଥି କୁହାଯାଏ, ପୁଣ୍ୟ ମାସ କୁହାଯାଏ, ହରିଙ୍କୁ ପୂଜା କରାଯାଏ, ହରଙ୍କୁ ପୂଜା କରାଯାଏ, ବୃନ୍ଦାବତୀ ମାଆଙ୍କୁ ପୂଜା କରାଯାଏ, ତା କାଳିଆଙ୍କ ପାଖରେ ଯେ ପହଞ୍ଚିକି ସେଇ ନେତ୍ରରେ, ସେଇ ଭକ୍ତଙ୍କ ନେତ୍ରରେ କାଳିଆଙ୍କ ଦର୍ଶନ କରି ପବିତ୍ର ହେବା ପାଇଁ ଯେହେତୁ ଆବେଗ ରଖିଥାନ୍ତି, ତା ହବିଷ୍ୟାଳିମାନେ ଏଠି ପହଞ୍ଚିକି ହବିଷ୍ୟାଳିମାନେ କେମିତି ତାଙ୍କ ନିୟମ ନୀତିକୁ ପାଳନ କରିଥାନ୍ତି, ପୁଣି ସିଧାସଳଖ ଆମେ ପୁଣି ଆଉ ଜଣେ ଭକ୍ତଙ୍କ ପାଖରେ ଆମେ ସେ ପ୍ରତିକ୍ରିୟା ରଖିବା, କ'ଣ କହିବା ଆଜ୍ଞା? ଦେଖନ୍ତୁ, ଯେତେବେଳେ ଏଇଠି ଭକ୍ତ ଭଗବାନ ଏପଟକୁ ଆସନ୍ତୁ, ଭକ୍ତ ଭଗବାନଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି, ଏ ଯେଉଁ ରୀତିନୀତି ଅଛି, ଆପଣ କେତେ ବର୍ଷ ହେଲା କୋରାପୁଟକୁ ଆସି ପହଞ୍ଚିଲେ, କୋରାପୁଟରେ କେତେ ବର୍ଷ ହେଲା ଦେଖୁଛନ୍ତି ଏ ରୀତିନୀତି, ଏ କାଳିଆଙ୍କ ପାଖରେ ପହଞ୍ଚିବା, ତା ସହ ପାଳନ କରିବା, ଯେହେତୁ କହିବା ଯେହେତୁ ନା କୋରାପୁଟର ଗୋଟେ ଥଣ୍ଡା ପରିବେଶ ଅନ୍ୟ ପାଖରେ କହିପାରେ, ଆଜିର ପାଗ ଦେଖୁଛନ୍ତି କେମିତି ଦେଖୁଛନ୍ତି, ଯେତେବେଳେ ଆପଣ ଘରୁ ବାହାରିଥିଲେ ସେ ପରିବେଶ ଭିତରେ କାଳିଆଙ୍କ ପାଖକୁ ଆସିଥିଲେ, କ'ଣ କହିବେ? ଯେଉଁ ପରିବେଶରେ ଆମେ ବାହାରୁଛୁ, ଘୋର ତ ବର୍ଷା ଲାଗି ରହିଥିଲା, ସେ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଆମର ତ୍ରିନାଥ ପୋଲିସ ତ୍ରିନାଥ ବାହାରି ଆସିଲୁ। ଆସିଲା ପରେ ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କର ମଙ୍ଗଳ ଆଳତୀ ହେଲା, ଆଉ ଦୀର୍ଘ 20 ବର୍ଷ ହେଲା ଆମର ଏଇ ମଙ୍ଗଳ ଆଳତୀ ପାଇଁ ଭକ୍ତମାନେ ହବିଷ୍ୟାଳମାନେ ସମସ୍ତେ ଆସି ମାଆଙ୍କ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆଉ ସୁରୁଖୁରୁରେ ସମସ୍ତଙ୍କର ଚାଲିଛି। ଏବେ ବର୍ତ୍ତମାନ ତ ବହୁତ କୁହୁଡ଼ି ପଡ଼ିଯାଇଛି, ହେଲେ ମଧ୍ୟ ଜନ ଭକ୍ତମାନଙ୍କର ସମାଗମ ଚାଲିଛି, ତେଣୁ ଯାହା କିଛି ଭଗବାନଙ୍କର ଆଶୀର୍ବାଦ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଘରେ ଯେତେବେଳେ ମାଆମାନେ ତା ସହିତ ପରିବାର ସମସ୍ତେ ଥାଆନ୍ତି, ଛୋଟ ଛୁଆ ବି ଥାଆନ୍ତି, ଯେତେବେଳେ କୋରାପୁଟ ପରିବେଶ ଭିତରେ ଯଦି କହିବା, ଗୋଟିଏ ପକ୍ଷରେ କାଳିଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପରିବାର ବି ଏକତ୍ରିତ ହୋଇକି ଆସିଥାନ୍ତି, ଉପକୂଳରେ ପହଞ୍ଚିଥାନ୍ତି, ବିଭିନ୍ନ ଗାଁରୁ ଆସିଥାନ୍ତି, ରାତିରେ ଏଠି ବସା ରହିଥାନ୍ତି, ଏଇ ଯେଉଁ କଥା କହିବେ, ଯେତେବେଳେ ଆପଣ ଆସୁଛନ୍ତି ମହିଳାମାନେ ଏଠି ଗହଳି କରୁଛନ୍ତି, ତ କ'ଣ କହିବେ? ଯେହେତୁ ଭକ୍ତ ଭଗବାନ ନିବିଡ଼ ସମ୍ପର୍କରେ ଇଏ ହେଉଛି ସେ ପରମ୍ପରାର ଗୋଟେ ପରିଚୟ ସୃଷ୍ଟି କରୁଛି, କ'ଣ କହିବେ? ଜୟ ଜଗନ୍ନାଥ। ଏ ହେଲା ସାବର ଶ୍ରୀକ୍ଷେତ୍ର, ଭୋରୁ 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 ଜଗନ୍ନାଥ ମନ୍ଦିରରେ ଯେମିତି ଭିଡ଼ ରହୁଛି, ସତେ ଲାଗୁଛି ରଥଯାତ୍ରା ପରି ଲୋକ ହେଉଛନ୍ତି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।